ରନି କ'ଣ ହେଲା କ'ଣ? ଆରେ ତୁ ସ୍ପାଇଡରମ୍ୟାନ୍ ନୁହ, ତୁ କ'ଣ ଝିଟି ପିଟି, ତୁ କ'ଣ ଝିଟି ପିଟି କି? ସେ ଚଢ଼ିବ ଝିଟି ପିଟି ଭଳିଆ ଚଢ଼ିବ, ତୁ କ'ଣ ଝିଟି ପିଟି କି? ଏ ଚଢ଼ିବ, ଆରେ ତୁ କ'ଣ ସ୍ପାଇଡରମ୍ୟାନ୍? ର ମୁଁ ଧରୁଛି, ଧରୁଛି ଯାଉଛି, ଯାଉଛି ର ଯାଉଛି ର ଯାଉଛି ର ସେମିତି ର ସେମିତି ର ସେମିତି ର ସେମିତି ର ମୁଁ ଯାଉଛି, ସେମିତି ସେମିତି ଛିଡ଼ା ହେ, ସେ କାନ୍ଥରେ ଛିଡ଼ା। ଝିଟି ପିଟି କେମିତି ଯାଏ, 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 ଝିଟି ପିଟି କେମିତି ଯାଏ ରନି। ଆଉ ଆଉ ତମେ ଟିଟି।